তো ঘর কোଉଠି ଘର କୋଉଠି ପଞ୍ଚପଲ୍ଲୀ କୋଉଠି ପଞ୍ଚପଲ୍ଲୀ କୋଉ ଜାଗା କହୁନୁ ତାଲଙ୍ଗ ଚାଲ ତୁ ବାପା ନା କଣ ସାଧୁ ଚାନ୍ଦୁଆ ଆଉ ତୋ ଇଏ ବୋଉ ନା କଣ ମୋ ବୋଉ ନା ପୂର୍ଣ୍ଣିମା ଚାନ୍ଦୁଆ ସରପଞ୍ଚ ନା କଣ ସୁଧାକର ସୁଧାକର କହ ସରପଞ୍ଚ ନା କଣ ସରପଞ୍ଚ ନା କଣ କହ ଆରେ ସରପଞ୍ଚ ନା କଣ କହୁନୁ ସରପଞ୍ଚ ନା କଣ କହୁଛି ପ୍ରଭାନନ୍ଦ ପ୍ରଭାକର ନନ୍ଦ ଆଚ୍ଛା ତୁ ଏଠି କାଇଁ ହେଇଥିଲୁ ଇଆଡେ କାଇଁ ହେଇଥିଲୁ ମୁଁ ଆସିଥିଲି ଜଣେ ରେଷ୍ଟୁରାଣ୍ଟ ର ମିସ୍ତ୍ରୀ ଆଜ୍ଞା କୋଉ ରେଷ୍ଟୁରାଣ୍ଟ ମିସ୍ତ୍ରୀ ମାନେ ଇଣ୍ଡିଆନ ସାଉଥ ଇଣ୍ଡିଆନ କୋଉ ଜାଗାରେ ଥିଲୁ ତୁ ମୁଁ ଆଗରୁ ଥିଲେ ହାଇଦ୍ରାବାଦରେ ଏଠି କାଇଁ ଚାଲୁ କରିବା ଯାଇଥିଲୁ ଛୁଆ ପିଲା କାଇଁ ଉଠଉଥିଲୁ ମୁଁ ପିଲା ଉଠେନି ଚୋରି କରିବା ପରେ ମୋର ସେ ଉଦ୍ଦେଶ୍ୟ ନାହିଁ ମୁଁ କେବେ ଧରଥିଲୁ କାଇଁ ତାକୁ ମୋ କଥାଟି ଆପଣ ଯଦି ନ ଶୁଣିପାରିବେ ମୁଁ ଆପଣଙ୍କୁ କଣ କହିବି ନାଇଁ ତାକୁ ଧରତେ ଯାହା ପଚରାଛୁ ଧରଥିଲୁ କାଇଁ ତାକୁ ମୁଁ ଆସୁଥିଲି ମୁଁ କହିଲି ମା ଆପଣଙ୍କ ଘରେ ଗଣ୍ଡି ଖାଲି ପଖାଳ ମିଳିବ ସେ କହିଲେ ହଁ ମିଳିବ ଖାଲି ଏତେ କଥା ମୁଁ ଶୁଣିଛି ତୁ ଖଟ ପିଲା ତୁ କଣ କୋଢିଆ ଅଛୁ ତୋ ଗୋଡ ଭଲ ନାହିଁ ତୁ ଖା ତୁ ରୋଜଗାର କର ଖା ଖଟି ଖା ହାଇଦ୍ରାବାଦ ହୋଟେଲରେ ଖଟୁ ଯା ତୋର ଖାଇବାକୁ ନଥିଲା ବିସ୍କୁଟ ଆସୁ ତୁ ତୁ ପଚାରି ଯାଇଥିଲୁ ତାଙ୍କ ଘରକୁ ପଚାରି ଯାଇଥିଲୁ ତାଙ୍କ ଘରେ ପଖାଳ ଖାଇଲେ ଆଇଲି ପଚାରି ଯାଇଥିଲୁ ତାଙ୍କ ଘରେ ପଖାଳ ଛୁଆ କାଇଁ ଧରୁଥିଲୁ ମୁଁ ତାକୁ ସେମିତି କିଛି କେବେ କଥାବାର୍ତ୍ତା କରିନି ତୁ ଛୁଆ କାଇଁ ଧରୁଥିଲୁ ମୁଁ ଛୁଆକୁ ଧରିନି ଆଉ ଏତେ ଲୋକ କାଇଁ କଥା ହେଇଛନ୍ତି ଏତେ ଲୋକ କାଇଁ କଥା ହେଇଛନ୍ତି ମୁଁ ବି ଜାଣିପାରୁନି ଏମିତି କାହିଁକି ଇଏ ମେଜରମେଣ୍ଟ ଥାନା ଦିଅ ଏଇ ତ ଟେଲିଫୋନ ଅଛି ଟଙ୍କା ଏଇ ଟେଲିଫୋନ ଅଛି ତମ ଘର ଫୋନ ନାହିଁ ଦେ ନମ୍ବର ଦେ ଲେଖିବେ ଘର ନମ୍ବର ଦେ ତାର 50 କେସି ଘର ଲୋକ କହିଲେ ଠିକ ଅଛି ଥାନା ଦେ